ଜାଲ୍ ଦସ୍ତଖତ କରି ସରକାରୀ ଟଙ୍କା ଲୁଟିନେଲେ ପ୍ରଧାନ ଶିକ୍ଷକ, ଧରାପଡ଼ି ଶେଷରେ ହେଲେ ସସ୍ପେଣ୍ଡ। ଏମିତି ଏକ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଚଣ୍ଡିଗାଁ ପଞ୍ଚାୟତର କ୍ଷୀରସାହି ନୋଡାଲ ଉପ ପ୍ରାଥମିକ ବିଦ୍ୟାଳୟରେ। ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଜେନ୍ଦ୍ର ପ୍ରସାଦ ମଲ୍ଲିକ ସସ୍ପେଣ୍ଡ ହୋଇଛନ୍ତି। ଏଭଳି ଘଟଣା ସାମ୍ନାକୁ ଆସିବା ପରେ ଶିକ୍ଷା ବିଭାଗରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ବ୍ଲକ ଶିକ୍ଷା ଅଧିକାରୀ ଚକ୍ରଧର ମଲ୍ଲିକ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କରିଛନ୍ତି ବୋଲି ସୂଚନା ମିଳିଛି। ନା, ଗତକାଲି ସେ ଆସିକି ଲେଟରଟା ଦେଲେ, ବିଓଙ୍କ ଲେଟର, ସସ୍ପେଣ୍ଡ ହେଇଛନ୍ତି। ଆଉ ବିଓଙ୍କ ଲେଟର ବଳରେ ଯାହାତୁ ହେଲେ ଆମର ହାୟର ଅଥରିଟି, ତେଣୁ ଆମେ ତାଙ୍କୁ ମାନିବାକୁ ବାଧ୍ୟ। ତାଙ୍କୁ ଜଏନ୍ କରେଇଲୁ। ଜଏନ୍ କରିବା ପରେ ମୁଁ ନା, କ୍ୟାମ୍ପସ୍ ଭିତରେ ଯିବେନି ଆଜି। ମୋତେ ସେ ମେଡ଼ିକାଲ ଲିଭ୍ ମାଗିଲେ। ନା, ମେଡ଼ିକାଲ ଲିଭ୍ ଦେଇହେବନି ହଠାତ୍, ଯେହେତୁ ଆପଣ ସସ୍ପେଣ୍ଡ ଅଛନ୍ତି। ଯଦି ବିଓଙ୍କୁ ମୁଁ ପଚାରେ, ବିଓଙ୍କ ଆପ୍ରୁଭ୍ ପରେ ମୁଁ ଦେଖିବି କ'ଣ କରିବି। ଆଉ ବର୍ତ୍ତମାନ ଆପଣମାନେ ଆସିଲା ପରେ ମୁଁ ତାଙ୍କୁ ଡାକୁଛି ଯେ କେଉଁଠି ଅଛନ୍ତି। ସେ ବି ଆସୁଛନ୍ତି, କହିଲେ ମୁଁ ବାହାରେ ଅଛି। ମୁଁ ନା, କ୍ୟାମ୍ପସ୍ ବାହାରକୁ ଯାଇପାରିବେ ନାହିଁ। 10ରୁ 4 ଭିତରେ ଯାହା ଯେଉଁ ପରମିସନ୍ ନେଇକି ଯିବେ, ଯାହା କରନ୍ତୁ। ସାର୍, ବିନା ପରମିସନରେ ଯାଇଛନ୍ତି, ତାଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ହେବ କି ସାର୍? ହଁ, ନିଶ୍ଚୟ ତାଙ୍କୁ ଏକ୍ସପ୍ଲେନେସନ୍ ମଗାଯିବ, କେଉଁ ଗ୍ରାଉଣ୍ଡରେ ବାହାରକୁ ଗଲେ, କେମିତି ଗଲେ, କିଏ ପରମିସନ୍ ଦେଇଥିଲା। କ୍ଷୀରସାହି ୟୁଜିଏମ୍ ସ୍କୁଲରେ ଯେ ରାଜେନ୍ଦ୍ର କୁମାର ମଲ୍ଲିକ, ସେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲେ। ସେ ବେଆଇନ ଭାବରେ ଯେ 71,000 ଟଙ୍କା ସେ ଉଠେଇଛନ୍ତି, ଯେଉଁଟାକି CRCC ଏବଂ ସେ ଯେଉଁ SMC ପ୍ରେସିଡେଣ୍ଟଙ୍କର ଦସ୍ତଖତକୁ ଫର୍ଜରୀ କରିଛନ୍ତି। ଆଉ ତେଣୁ ସେଥିପାଇଁ ଯେ ଆମେ ତାକୁ ଜାଣିଲା ପରେ 3 ତାରିଖ ଦିନ ତାଙ୍କୁ ସସ୍ପେଣ୍ଡ କରିଛୁ। ଆଉ ଆଇନ ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଯାହା ଆଉ। ସାର୍, ସେ ଯେଉଁ ପଇସାଟା ଉଠେଇଛନ୍ତି, ଏଇଟା କେଉଁ ଗ୍ରାଉଣ୍ଡ ପଇସାଟା ଅଛି? ସେଇଟା ସବୁ ଥିଲା କମ୍ପୋଜିଟ୍ ଗ୍ରାଣ୍ଟ ଥିଲା। କମ୍ପୋଜିଟ୍ ଗ୍ରାଣ୍ଟ ବିଭିନ୍ନ ଡେଭଲପମେଣ୍ଟ କାମ ପାଇଁ ସେଇଟା ସ୍କୁଲକୁ ଆସେ। ଆଉ ସେଇ ପଇସା ସେ ସବୁ ଉଠେଇ ଦେଇଛନ୍ତି ବେଆଇନ ଭାବରେ। ଯେଉଁ ପଇସା ଉଠେଇ ଖାଇଛନ୍ତି, ଆଗରୁ ମଧ୍ୟ ଖାଇଛନ୍ତି ନା ଏଇଟା ପ୍ରଥମ ଥର? ନା, ଆଗରୁ କିଛି ସେମିତି ନାହିଁ, କାହିଁକିନା ଏଇ ବର୍ଷ ହିଁ ତାଙ୍କର ପ୍ରେସିଡେଣ୍ଟ ନଥିଲେ। ତେଣୁ ଅନ୍ୟ ବର୍ଷ ପ୍ରେସିଡେଣ୍ଟ ଥିଲେ, ସେମାନେ ସେ କାମ କରିଛନ୍ତି। ଏଇ ବର୍ଷ ହିଁ ସେଇଟା ଧରା ପଡ଼ିଲା, କାରଣ ପ୍ରତିବର୍ଷ UC ଦିଆଯାଏ। ଏଥର UC ଦେଲା ପରେ ଆମେ ଜାଣିଲୁ ଯେ ଏଇଟା ବେଆଇନ ଭାବରେ। ସେ ଏକା ଅଛନ୍ତି ନା ସେ ତାଙ୍କ ସହିତ କିଏ ସାମିଲ ଥିଲେ? ନା, ଦସ୍ତଖତ ତ ସିଏ କରୁଛନ୍ତି, ଆଉ ତ କିଏ କରିବେନି। ଆଉ ହେଡ଼ମାଷ୍ଟର ପ୍ରେସିଡେଣ୍ଟ କରିବା କଥା, ତେଣୁ ହେଡ଼ମାଷ୍ଟର ନିଜେ କରୁଛନ୍ତି ଆଉ ଅନ୍ୟର ପ୍ରେସିଡେଣ୍ଟଙ୍କର ଦସ୍ତଖତଟାକୁ ଇଏ କରିକି ଆଉ। ସାର୍, ଶିକ୍ଷକ ହିସାବରେ ଗୋଟେ ଯଦି ଏଇଭଳିଆ ସରକାରୀ ପଇସା ଗୋଟେ ଏମିତି କରିବେ, ଶିକ୍ଷା ଦାନ ତାର କ'ଣ ନା, ଯେକୌଣସି ସରକାରୀ ଚାକିରିଆ ସରକାର ଆଇନରେ ବନ୍ଧା। ତେଣୁ ଏଇ ଯେଉଁ କାମ ହେଲା, ଏଥିପାଇଁ ବେଆଇନ କାମ କଲେ ଡିସିପ୍ଲିନ୍ ଆକ୍ସନ୍ ଅଛି, ଆଇନଗତ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ତା ପାଇଁ ଅଛି। ସେଇ ଅନୁସାରେ ବର୍ତ୍ତମାନ ସସ୍ପେଣ୍ଡ କରାହେଇଛି, ଇନକ୍ୱାରି ଚାଲିଛି।